ହ୍ୟାଲୋ, ଥ୍ୟାଙ୍କ ୟୁ ପ୍ରେମ। ମୁଁ ଗୋଟେ ଖ୍ରୀଷ୍ଟିଆନ ପିଲା। ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବହୁତ ଭଲ ପାଏ। ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏତେ ଭଲ ପାଏ ଯେ ସେଇଟା କହିପାରିବି ନାହିଁ। ମୁଁ କାହିଁକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବହୁତ ଭଲ ପାଏ ସେଟା ଆପଣଙ୍କୁ ମୁଁ କହିବି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଜଗତର ପରିତ୍ରାଣ କର୍ତ୍ତା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତର ପରିତ୍ରାଣକର୍ତ୍ତା ଏବଂ ମୁକ୍ତିଦାତା ଅଟନ୍ତି। ତାହାଙ୍କ ଛଡ଼ା ଆଉ କାହାରିଠାରେ ପରିତ୍ରାଣ ନାହିଁ। ପ୍ରେରିତ ପୁସ୍ତକ ତାର 4 ଅଧ୍ୟାୟ ତାର 12 ପଦରେ ଲେଖାଯାଇଛି ଯେ ଆପଣ ମାନେ ପଢ଼ିପାରିବେ ସେହି ପଦକୁ, ଯେ ତାହାଙ୍କ ଛଡ଼ା ଆହୁରି କାହାରିଠାରେ ପରିତ୍ରାଣ ନାହିଁ। ଏହା ପବିତ୍ର ଧର୍ମଶାସ୍ତ୍ର ବାଇବଲ କହିଛି। କିନ୍ତୁ ତା ପୂର୍ବରୁ ଆମେ ଦେଖିବା ହିନ୍ଦୁ ଧର୍ମଶାସ୍ତ୍ରରେ ଲେଖାଯାଇଛି ଯେ ପାର୍ଥିବ ବ୍ରହ୍ମଗୀତା ତାର 7ମ ଅଧ୍ୟାୟ ତାର ଲେଖାଯାଇଛି ହିନ୍ଦୁ ପୁରାଣରେ ଯେ ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନଙ୍କୁ, ଯେ ଅର୍ଜୁନ ସେଠାରେ ପଚାରୁଛନ୍ତି ଯେ ମୁଇଁ କେନ୍ ନାମରେ ପରିତ୍ରାଣ ପାଇମି ବୋଲି କହୁଛନ୍। କିନ୍ତୁ ସେଟା ଶ୍ରୀକୃଷ୍ଣ କହୁଛନ୍, ତୁ ଯାହା ପୁଛୁଛୁ ମୁଁ ତାହା କହୁଛି, ଅନ୍ୟକୁ ନ କହିବୁ କେବେ। ଆର୍ ମରିଗଲା ପିଣ୍ଡ ଉଠାଇ ଅଛି ବାବୁ ସେ ଗୁରୁକୁ ଭଜଇବେ। ଏହାର ଅର୍ଥ ଯେ ମୃତ୍ୟୁ ଲୋକକୁ ଜୀବନ ଦେଇପାରେ, ମୃତ ଲୋକକୁ ଯିଏ ଉଠାଇପାରେ ସେ ତାକେ ତୁମେ ଭଜ ବୋଲିକରି କୃଷ୍ଣ ଅର୍ଜୁନକୁ କହିଛନ୍ତି। କିନ୍ତୁ ଯୀଶୁଙ୍କର ଛଡ଼ା ଆଉ କେହି ମୃତମାନଙ୍କୁ ଉଠାଇ ପାରିବେ ନାହିଁ। ଯୀଶୁଙ୍କର ଛଡ଼ା ଆଉ କେହି ବି ମୃତମାନଙ୍କ ଠାରୁ ଉତ୍ଥାପନ କରିବେ ନାହିଁ। ପବିତ୍ର ଧର୍ମଶାସ୍ତ୍ର ବାଇବଲ ଗୋଟେ ବିଷୟ କହେ ଯେ ଆପଣମାନେ ବାଇବଲ ପଢ଼ିଥିବେ ତ ଜାଣିପାରିବେ, ତ ଜାଣିପାରିବେ ନାହିଁ ଯେ ଯେଉଁମାନେ ଶେଷ ପର୍ଯ୍ୟନ୍ତ ତାଙ୍କଠାରେ ବିଶ୍ୱାସ ରଖି ଚାଲିବେ ସେ ପୁନର୍ଜୀବିତ ହେବେ। ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଲାଗି ବିଶ୍ୱାସ ଆଗେ ତାଙ୍କ ଲାଗି ମୃତ୍ୟୁବରଣ କରିବେ ବୋଲେ ସେ କାଣା କରିବେ ନା ଶେଷ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାକେ କାଣା କରିବେ, ପୁନର୍ଜୀବିତ କରିବାର ପୁନର୍ଜୀବିତ କରିବେ। ଆପଣମାନେ ଜାଣିଥିବେ ଯେ ମାର୍ଥା ଏବଂ ମରିୟମଙ୍କର ଭାଇ ଗୋଟେ ଯୋସେଫ ଥିଲେ। ହେଲା, ସେଠାରେ ସ୍ପଷ୍ଟ ରୂପେ ଲେଖା ହେଇଛି ବାଇବଲରେ ଯେ ମାର୍ଥାର ଭାଇ ସେ ଭାଇ ଖରାପ ହେଇଗଲେ। ଲାଜାର ବୋଲସନ୍ ଜଣେ ବ୍ୟକ୍ତି, ଲାଜାର ଖରାପ ହେଇଗଲେ ମାନେ ମୃତ୍ୟୁବରଣ କଲେ। କିନ୍ତୁ ସେହି ବିଷୟ ଯୀଶୁଖ୍ରୀଷ୍ଟ ଜାଣିଥିଲେ। କିନ୍ତୁ ଜାଣି ଗଲେ ନାହିଁ। କିନ୍ତୁ କହିବାର ବିଷୟ ଯେ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେହି ବାଟରେ ଗଲେ, ମରିୟମ ତାଙ୍କେ ଦେଖିଲେ ଆର୍ କହିଲେ ଯେ ତୁମେ ଯଦି ଗୁରୁ ଆସିଥିତ ମୋର ଭାଇ ମରି ନେଇଥିତା ବୋଲି କହିଲେ। ଯେ ଲାଜାର ବି କେଉଁଠି ଗଲେ ଯେ କବର ସ୍ଥାନରେ ଅଛି ବୋଲି କହିଲେ। ସେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କବର ସ୍ଥାନକୁ ନିଆଗଲା। ଆଉ ସେ ଆପଣ ଶିଷ୍ୟମାନକେ କହିଲେ ଯେ କବର ସ୍ଥାନରେ ଯେନ୍ କବାଟ ଦିଆହେଇଛେ ସେ କବାଟ ଟିକେ ଖୋଲିଦିଅ ବୋଲି। ତାପରେ ଶିଷ୍ୟମାନେ ସେ ସବୁକେ ଖୋଲିଦେଲେ। ଖୋଲି ଦେଇ ସାରିଲା ପରେ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, ଲାଜାର ଶୀଘ୍ର ବାହାରି ଆସ। ତାର ଲାଜାର ମୃତ ଥିଲା କିନ୍ତୁ ଜୀବିତ ହୋଇକରି ଫେରି ଆସିଲା। ଏଠାରେ ପାର୍ଥିବ ବ୍ରହ୍ମ ଗୀତାରେ କହିଛି
ଶ୍ରୀକୃଷ୍ଣ ଅର୍ଜୁନକେ ବୁଝେଇକରି କହୁଛନ୍ ଯେ ତୁ ଯାହା ପୋଛୁଛୁ ମୁଁ ତାହା କହୁଛି, ଅନ୍ୟକୁ ନ କହିବୁ କେବେ। ମରିଗଲା ପିଣ୍ଡ ଉଠାଇ ଅଛି ବାବୁ, ସେ ଗୁରୁକୁ ଭଜେଇବି। ଯୀଶୁଙ୍କର ଛଡ଼ା ଆଉ କେହି ବି ମୃତ୍ୟୁ ଲୋକଙ୍କୁ ଉଠାଇ ପାରିନାହାନ୍ତି ଆଜ୍ଞା। ମୁଁ ଯେତେଟି ପୁରାଣ ପୁସ୍ତକ ଜାଣିଛି ସେତେଟି ପୁରାଣ ପୁସ୍ତକରେ ପଢ଼ିଅଛି, ସେହି ପୁରାଣ ମାନେକି ଯେ କୌଣସି ରାମଚନ୍ଦ୍ର, କୌଣସି କୃଷ୍ଣ କି କୌଣସି ଦେବାଦେବୀ ମୃତ୍ୟୁରୁ ଉଠାଇ ନାହାନ୍ତି ଯୀଶୁଙ୍କର ଛଡ଼ା। ଯଦି ଆପଣମାନେ ଏବଂ ମୁଁ ଯଦି ପରିତ୍ରାଣ ପାଇବାରକେ ହେବା, ତାହେଲେ ଯୀଶୁଙ୍କୁ ଗ୍ରହଣ କରବାର ପଡ଼ିବ। କିନ୍ତୁ ଆଜି ସେହି ଯୀଶୁଙ୍କୁ ଆମେ ଭୁଲି ଯାଇ କ'ଣ କରୁଛୁ, ଅନ୍ୟ ଦେବାଦେବୀମାନଙ୍କୁ ପୂଜା କରୁଛୁ। ସେଥିଲାଗି ଆପଣମାନଙ୍କୁ ସେ ପରିତ୍ରାଣକର୍ତ୍ତାକେ ଚିହ୍ନୁନ୍ ଆଉ ସେହି ପରିତ୍ରାଣକର୍ତ୍ତାକେ ଗ୍ରହଣ କରୁନ୍। ନହେଲେ ଆମେ ଶେଷ ସମୟରେ କାଣା ହେବା, ନରକରେ ପଡ଼ିଯିବା। ଯୀଶୁଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ ଆଜ୍ଞା। ଯୀଶୁଙ୍କ ଠାରେ ଛଡ଼ା ଆଉ କାହାଠାରେ ମୁକ୍ତି ନାହିଁ। ଆପଣ ପାର୍ଥିବ ବ୍ରହ୍ମ ଗୀତାକେ ଦେଖିପାରିବେ, 7ମ ଅଧ୍ୟାୟ। ପୁଣି ବ୍ରହ୍ମ ନିରୂପଣ ଗୀତା ଦେଖିପାରିବେ ଯେ ତାର 1ମ ଭାଗରେ। ସ୍ତୁତି 8 ଭଜନରେ ଦେଖିପାରିବେ ଯେ ସେନ ବି ଯୀଶୁଖ୍ରୀଷ୍ଟଙ୍କର ବାବଦରେ ଲେଖାଯାଇଛି। ଆଉ ଏହିପରି ଅନେକ ପୁରାଣ ମାନକେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବାବଦରେ ଲେଖାଯାଇଛି। ଆପଣମାନେ ସେହି ପୁରାଣ ଶାସ୍ତ୍ରକେ ପଢ଼ୁନ୍ ଆର୍ ଗୁପ୍ତା ବିଷୟକେ ଜାଣୁନ୍ ଆର୍ ସେ ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରୁନ୍। ଆଜିର ବାକ୍ୟ ଆପଣମାନଙ୍କ ପ୍ରତି ଆଉ ମୋର ପ୍ରତି କ'ଣ କହେ ଯେ ଆମେ ପରିତ୍ରାଣ ବିଷୟକେ ଜାଣିବାର ଅଛି। ଯଦି ପରିତ୍ରାଣକର୍ତ୍ତାକେ ଚିହ୍ନି ପାର୍ମା ଜାନ୍ମା, ତାହେଲେ ପ୍ରଭୁ ଆମକୁ ଆଶୀର୍ବାଦ କରିବେ। ନହେଲେ ଶେଷ ସମୟରେ ଆମେ କ'ଣ ହେମା, ନରକର ଅଧିକାରୀ ହେମା। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଆପଣ ସେଇ ଜୀବିତ ଈଶ୍ୱରଙ୍କର ସେବା କରୁନ୍। ପ୍ରଭୁ এই ପଠିତ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଜୀବନ୍ତକାରୀ ପରମେଶ୍ୱର ପିତା, ଆଜିର ବାକ୍ୟରେ ତୁମେ କଥା କହିଥିବାର ପରମେଶ୍ୱର, ଆଜି ପରମେଶ୍ୱର ୟୁଟ୍ୟୁବ୍ ମାଧ୍ୟମରେ ପରମେଶ୍ୱର ଯେକୌଣସି ଲୋକ ପରମେଶ୍ୱର ଆଜି ତୁମର ବାକ୍ୟକୁ ଗ୍ରହଣ କରୁଛନ୍ତି, ଦେଖୁଛନ୍ତି, ପାବେ ତୁମେ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛି ପରମେଶ୍ୱର। ତାଙ୍କର ଚଳାପଥେ ତୁମେ ସହବର୍ତ୍ତୀ ହୋ ବୋଲି ପ୍ରାର୍ଥନା କରୁଛି। ଜୀବନ୍ତ ପରମେଶ୍ୱର ପିତା, ପ୍ରାର୍ଥନା ତୁମେ ଶ୍ରବଣ କରିଅଛ, ଉତ୍ତର ଦେଶ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।